ହାଇ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଜାଣିବା ସସ୍ମିତା ଜେନାଙ୍କ ବିଷୟରେ, ଯିଏକି ୟୁଟ୍ୟୁବରେ ଭାଇରାଲ ହେଲା ପରେ ତାଙ୍କର ଗର୍ବ ଅହଙ୍କାର ବଢ଼ିଗଲା ଏବଂ ରିପୋର୍ଟର ରାହୁଲଙ୍କ ନାଁରେ ମିଛ କଥା କହିଲା। ଏ ସବୁ ଜାଣିବା ଏହି ଭିଡ଼ିଓରେ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ସସ୍ମିତା ଜେନା ଲିଙ୍ଗରାଜ ମନ୍ଦିରରେ ଭିକ୍ଷାବୃତ୍ତି କରି ନିଜର ଆଉ ନିଜ ଛୁଆର ପେଟ ପୋଷୁଥିଲା। ଏହା ଦେଖିବା ପରେ ରିପୋର୍ଟର ରାହୁଲ ତା ସହିତ ସାକ୍ଷାତକାର କଲେ ଏବଂ ଭିଡ଼ିଓ ରେକର୍ଡ ମଧ୍ୟ କଲେ। ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଭିଡ଼ିଓଟି ମଧ୍ୟ ଭାଇରାଲ ହେଲା। ଭିଡ଼ିଓଟି ଭାଇରାଲ ହେଇସାରିବା ପରେ ତାଙ୍କୁ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲରୁ ଅଫର ଆସିଲା ଗୀତ ଗାଇବା ପାଇଁ। ତିନି ଚାରୋଟି ଗୀତ ଗାଇ ସାରିବା ପରେ ନିଜର ପଛ କଥା ଭୁଲିଗଲା ସସ୍ମିତା। ରିପୋର୍ଟର ରାହୁଲଙ୍କ ବିଷୟରେ କ'ଣ କହୁଛି ସସ୍ମିତା, ଶୁଣନ୍ତୁ। ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି। ବାଳ ନା। ସାଙ୍ଗରେ ବେଇମାନି କରିଛନ୍ତି ତ ସେ ପଇସା ଲୋଭର ବେଇମାନି କରିଛନ୍ତି, ମୋତେ ଜଣା ପଡୁଛି। ଭାସିଗଲା ସେଇଠୁ। ଏ କଥା ଶୁଣିବା ପରେ ରିପୋର୍ଟର ରାହୁଲ କ'ଣ କହିଲେ, ଶୁଣନ୍ତୁ। ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ସସ୍ମିତା ଜେନାର କଲ୍ ରେକର୍ଡିଂ ଶୁଣନ୍ତୁ, କ'ଣ କହୁଛି ସେ ରାହୁଲଙ୍କ ବିଷୟରେ। ରାହୁଲ, ବୁଝିବୁ ଗାଣ୍ଡିରେ ଖେଳା ନବୁ ରେ। ହଉ। ରାହୁଲ ଭାଇ ବି ଟୋଟାଲ ମୋ ନମ୍ବର ଦେବେନି। ଯଦି ଦେବେ, ମୁଁ ସେ ଡ୍ୟୁଟି ଆପଣଙ୍କ ଗୀତ ଫିତ ସବୁ ତୁ ରେକର୍ଡ କରିଥିଲୁ, ତୁ ନେଇକି ଆସିନଥିଲୁ। ଆଚ୍ଛା। ବୁଝିପାରିଲୁ? ଆମେ ନେଇକି ଆସିକି ତାକୁ ଆମେ ଖା ପିଇ କରିକି ଆମେ ତାକୁ ଇଏ କଲୁ। ଏବେ ତୁ ନେଇକି ଯାତ୍ରା କରୁଛୁ ନା ତାକୁ। ଅଡିଓ ୟୁଟ୍ୟୁବରେ ଭାଇରାଲ ହେବା ପରେ ଆଉ ତାର ଅସଲ ମୁଖା ଖୋଲିଗଲା ପରେ କ'ଣ କହୁଛି ସସ୍ମିତା, ଶୁଣନ୍ତୁ। ଏ ରାହୁଲ ଭାଇ ସେମିତି କିଛି ପଇସା ଠକି ନାହାନ୍ତି କି ନେଇନାହାନ୍ତି କି ଟଙ୍କାଟା ପଇସା ବି ମୋ ପାଖରୁ ନେଇକି ଖାଇନାହାନ୍ତି। ଯେଉଁ ତ ସେ ଯେଉଁ ତ ଭଲ, ବହୁତ ଭଲ। ଏଇଠି ସସ୍ମିତାଙ୍କୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଆଉ ମାସେ ପରେ ଆପଣଙ୍କ ଗୀତର ଚାହିଦା ରହିବ ତ? ଦୟାକରି ଏଇ ଯୋଉ ରାତି ଗୋଟେ 2ଟା, ମୁଁ କ'ଣ କରିଛି, କ'ଣ କରିଛି ଭାଇ? ମୋର ଦୋଷ କ'ଣ? ମୁଁ ମରିଗଲେ କ'ଣ ଆପଣ ଖୁସି ହେବେ? ତ ଫ୍ରେଣ୍ଡସ୍, ଇଏ ଥିଲା ସସ୍ମିତା ଜେନାର ପର୍ଦ୍ଦା ପଛର ପର୍ଦ୍ଦାଫାଶ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ସସ୍ମିତା ଜେନାଙ୍କ ଗୀତ ଆପଣଙ୍କୁ କେମିତି ଲାଗେ।